ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ। ଏମିତି କଣ୍ଠଶିଳ୍ପୀ ହିସାବରେ ଚାରିଆଡ଼େ ଭଜନ ଗାଇବାକୁ ତ ଭଲ ଲାଗେ, କିନ୍ତୁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଭଜନ ଗାଇବା ଗୋଟେ ସୌଭାଗ୍ୟର କଥା। ଦିନେ ଏମିତି କଥା ମନରେ ଚିନ୍ତା ହେଲା, ପ୍ରଭୁ ମୁଁ ଚାରିଆଡ଼େ ଯାଉଛି କିନ୍ତୁ ଶ୍ରୀକ୍ଷେତ୍ର ଧାମରେ କ'ଣ ଟିକିଏ ଭଜନ ଗାଇପାରିବିନି? ଆପଣ ଯେହେତୁ ସେଠି ଲୀଳାଖେଳା କରୁଛନ୍ତି, ମୁଁ ଟିକିଏ ସେଠିକି ଯାଇ ଭଜନ ଗାଇପାରିବିନି? ଏମିତି ମନରେ ବହୁତ ଚିନ୍ତା ଥାଏ, ଦିନେ ଭାବୁଥାଏ ରଥଯାତ୍ରା ସମୟ। ଗୋଟେ ଦିନ ପରେ ଗୋଟେ ଫୋନ୍ ଆସିଲା, ଘୋଷକ ବିଚିତ୍ରାନନ୍ଦ ପଣ୍ଡା ଫୋନ୍ କଲେ, କେଉଁଠି ଅଛୁ? ମୁଁ କହିଲି, ଭାଇନା ମୁଁ ଘରେ ଅଛି। ନା ହେରା ପଞ୍ଚମୀ ପ୍ରୋଗ୍ରାମ, ଆଉ ପୁରୀରୁ ସମସ୍ତେ ଆସୁଛନ୍ତି ନିମନ୍ତ୍ରଣ କରିବାକୁ, ଗୋଟିଏ ଭୋଗ ପୁଡ଼ିଆ ନେଇ ଯେତେବେଳେ ମୋତେ ଡାକିଲେ, ମୁଁ ଯାଇ ପହଞ୍ଚିଲି, କହିଲେ ଆପଣଙ୍କୁ ନିମନ୍ତ୍ରଣ ରହିଲେ ଆପଣ ଶ୍ରୀକ୍ଷେତ୍ରକୁ ଯିବେ ଭଜନ ଗାଇବାକୁ। ଭାରି ଖୁସି ଲାଗିଲା। ମୁଁ କହିଲି, ପ୍ରଭୁ ମୁଁ ପରଦିନ ତୋତେ ଏତିକି ମାଗୁଥିଲି, ତୁ ମୋତେ ସାଙ୍ଗେ ସାଙ୍ଗେ ଦେଇଦେଲୁ, ତାପରେ କ'ଣ ହେବ କ'ଣ ମୁଁ ଜାଣିନି, ତଥାପି ଯାଇ ପହଞ୍ଚିଲି ହେରା ପଞ୍ଚମୀର କାର୍ଯ୍ୟକ୍ରମରେ। ପଞ୍ଜାବୀ ପିନ୍ଧି ଆମେ 7ଟା ବେଳୁ, ବହୁତ କଳାକାର ସେଠି ଥାଆନ୍ତି, ସେଠି ଭଜନ ଗାଇବାର ଗୋଟେ ନିଆରା ଅନୁଭୂତି। ସେ ଜଗନ୍ନାଥଙ୍କ ସାମ୍ନାରେ, ରଥ ସାମ୍ନାରେ ଭଜନ ଗାଇବା, ବହୁତ ଲେଟ୍ ହୋଇଗଲା ଭଜନ ଗାଉ ଗାଉ, ରାତି 12ଟା ଯାଏଁ ଅପେକ୍ଷା କରିଛି, ତଥାପି ମୁଁ ପାଳି ପଡ଼ୁନି। ମୁଁ କହିଲି, ହଉ ଆସିଛି ତ ନିମନ୍ତ୍ରଣ, ଜଗା ଯେହେତୁ ନିମନ୍ତ୍ରଣ କରିଛି, ସେଠି ବସିବାର ଭଜନ ଦେଖିବାର ବି ସେ ଶାନ୍ତି ଟିକିଏ ଥାଏ। ଗାଉ ଗାଉ ରାତି 12ଟାରୁ ଗୋଟେ ଭିତରେ ଯାଇ ମୁଁ ପାଳି ପଡ଼ିଲା, ଗୋଟେ ଗାଇଲି। ସେତେବେଳକୁ ମନେ ଟିକିଏ ଦୁଃଖ ଥାଏ ଯେ ସମସ୍ତେ ମୁଁ କ'ଣ ଆଗ ଗାଇପାରିନଥାନ୍ତି, ମନେ ଟିକିଏ ଆସିଲା, ସତ କଥା ମୁଁ କହୁଛି, ଟିକିଏ ମନରେ କାହିଁ ଦୁଃଖ ଆସିଲା ମନରେ। ସେଠୁ ସେ ଦୁଃଖ ନେଇକି ଫେରିଲି ଜଗନ୍ନାଥ ମୁଣ୍ଡରେ, ପ୍ରଭୁ ତୋ ଇଚ୍ଛା ମୁଁ ଆସିଛି, ଯେତେବେଳେ ଗାଇଲେ ଗାଇଛି ଆସିଲି। ତାର ବର୍ଷ ନେକ୍ସଟ ଇୟର୍ ଯେତେବେଳେ ପୁଣି ନିମନ୍ତ୍ରଣ କଲେ, ମୁଁ କହିଲି, ପ୍ରଭୁ ମୁଁ ଯିବି କ'ଣ, ଯେ ରାତି 2ଟାରେ ଗୋଟେରେ ମୁଁ ପାଳି ପଡ଼ିବ, ମୁଁ ଗାଇବି? ପ୍ରଭୁଙ୍କ ନିମନ୍ତ୍ରଣରେ ମୁଁ ପୁଣି ଯାଇ ପହଞ୍ଚିଲି। ମୁଁ ପ୍ରଭୁଙ୍କ ପାଖରେ ଡାକୁଥିଲି, ପ୍ରଭୁ ମୋତେ ଆଜି କ'ଣ ଟିକିଏ ଜଲ୍ଦି ମିଳିବନି ଭଜନ ଗାଇବାକୁ, ସେଇ ରାତି 12ଟା ଗୋଟେ ହେବ, ଯେମିତି ଏତିକି ମୁଁ ମନରେ ଭାବିଛି ପ୍ରଭୁଙ୍କର କୃପା, ଜଗନ୍ନାଥଙ୍କର କୃପା। ଆମର ଘୋଷକ ବିଚିତ୍ରାନନ୍ଦ ପଣ୍ଡା ଡାକିଲେ, ପରବର୍ତ୍ତୀ କଣ୍ଠଶିଳ୍ପୀ ରଶ୍ମିରଞ୍ଜନ ପଣ୍ଡା। ଆପଣ ବିଶ୍ୱାସ କରିପାରିବେନି, ମୋର ଅନୁମୂତ୍ର କଥା, ମୋ ଆଖିରୁ ଦିଠପା ଲୁହ ଖସି ଆସିଥାଏ। ସେଇଠୁ ଆଖିକି ମୁଁ ପୋଛି ପୋଛି ଚାଲିଲି ମଞ୍ଚକୁ ଗୀତ ଗାଇବାକୁ। ହେ ପ୍ରଭୁ, ତୋ ଇଚ୍ଛାରେ ମୁଁ ଆଜି ଏଠି ଅଛି, ତୋ ଇଚ୍ଛାରେ ମୁଁ ଆସିଛି, କୌଣସି ରାଜନୀତି କେଉଁଠି କାମ କରେନି, ଯେଉଁଠି ତୁ ଥାଉ ସେଠି ପ୍ରଭୁ ନିଶ୍ଚିନ୍ତ। ହୃଦୟ ଭିତରେ ଭାବ ବିଭଳେଇ ମୁଁ ସେଇ ଗୋଟିଏ ଭଜନ ଗାଇଲି, ବୋଲୋ ରାମ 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 ବୋଲୋ ଜେ ଶ୍ରୀ ରାମ, ଆହେ କୌଶଲ୍ୟା ନନ୍ଦନ ରାମ, ଆହେ ଜାନକୀ ଜୀବନ ରାମ, ତୁମ ବିନା ଏ ଜୀବନେ ନାହିଁ କିଛି ଆନ, ବୋଲୋ ରାମ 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 ବୋଲୋ ଜେ ଶ୍ରୀ ରାମ, ବୋଲୋ ରାମ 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 ବୋଲୋ ଜେ ଶ୍ରୀ ରାମ। ପ୍ରଭୁ ଏମିତି କୃପା କରୁଥାନ୍ତୁ, ଏମିତି ତାଙ୍କ ଭଜନ ଗାଇ ଏ ଦିନ ବିତିଯାଉ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ, ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ, ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ, ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ,
ତୁମ ଭାବ ପରସାରେ ମୁଁ ନୀତି ଭିଜେ ଥିଲେ ଆଖି ତୁମକୁ ହିଁ ଖୋଜେ ତୁମକୁ ହିଁ ଖୋଜେ ଅଛ ବୋଲି ଠାକୁର ଘର ଲାଗୁଛି ମନ୍ଦିର ହୋ ଅନ୍ନ ଖାଇଲେ ଲାଗୁଛି ମହାପ୍ରସାଦ ତୁମର କେହି ଯଦି ବଢ଼ାଏ ପାଣି ଲାଗେ ମୋତେ ଟଙ୍କ ତୋରାଣୀ ହୋ ତୁମେ ମୋର ଜୀବନେ ସବୁ ତୁମ ବିନା କିଛି ଜାଣିନି ତୁମକୁ ଭାବିବା ପରେ ଅମୃତ ବରଷା ଝରେ ତୁମକୁ ଭାବିବା ପରେ ଅମୃତ ବରଷା ଝରେ ସଞ୍ଜ ଗଡ଼ି ରାତି ହୁଏ ନିଦ ମୋର ହଜେ ନିଦ ମୋର ହଜେ ନିଦ ମୋର ହଜେ ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ ତୁମକୁ ହିଁ ଖୋଜେ ପ୍ରକୃତରେ ସେ ବିଶ୍ୱର ଠାକୁର ତାଙ୍କ ପାଖରେ କାହାର ବା ଅନୁଭୂତି ନଥିବ ମୋର ତ ବିଶ୍ୱାସ ଜଗନ୍ନାଥ ସେ ହେଉଛନ୍ତି ଭାବର ଠାକୁର ସେ ସବୁ କଥା ସେ ଜାଣିବେ ସେ ଏମିତି ଗୋଟେ ଠାକୁର ତମ ତାଙ୍କର ମନ କଥା ଆମର ମନ କଥା ସେ ସବୁ ଜାଣିପାରନ୍ତି ତାଙ୍କୁ ଆମେ ଏତେ ଭଲ ପାଇଯାଇଛୁ ଯେ ଆମେ ତାଙ୍କୁ ଛାଡ଼ିକିରି କେବେ ବି ରହିପାରିବୁନି ପ୍ରଭୁଙ୍କ ପାଖରେ ସେଇ ଅନୁଭୂତିରୁ ମୁଁ ଗୋଟେ ଆପଣମାନଙ୍କୁ କହିବାକୁ ଚାହୁଁଛି ଏଇଟା ଗୋଟେ ବିଚ୍ଛକ ସତ ଘଟଣା ମୋ ଭିତରେ ଏଇଟା ହେଇଥିଲା ପୁରୀଧାମରେ ଗୋଟେ ଆମର ବଡ଼ ଫଙ୍କସନ୍ଟେ ହେଇଥିଲା ମୁଁ ସେ ଫଙ୍କସନ୍କୁ ଯାଇଥିଲି ସେ ଫଙ୍କସନ୍ରେ ସମସ୍ତେ ହସଖୁସି ବୁଲିଲା ବେଳକୁ ମୋର ଗୋଟେ ଭାରି ମୁଦି ସୁନା ମୁଦିଟେ ହଜିଗଲା ମୁଁ ଜଗନ୍ନାଥଙ୍କ ପାଖରେ କହିଲି ମୁଁ ତୁମରି ଦ୍ୱାରରେ ଆସିକରି ମୋ ସୁନା ମୁଦିଟା ହଜିଗଲା ପ୍ରଭୁ ମୋତେ କ'ଣ ସେ ସୁନାମୁଦିଟା ମିଳିବନି ମୁଁ ଆଉ କିଛି କାହା ସହିତ ହସଖୁସି ହେଇକି ଗପି ପାରୁନଥାଏ କାହିଁକିନା ମୋ ମନ ସେତେବେଳକୁ ମୁଁ ମୁଦି ଆଣିଥାଏ ଏତେ ବଡ଼ ଭାରି ମୁଦିଟା ହଜିଗଲା ମୁଁ କ'ଣ କରିବି କେମିତି କ'ଣ କରିବି ପ୍ରଭୁଙ୍କୁ ଡାକିବି କେମିତି କ'ଣ ତାପରେ ସମସ୍ତେ ମିଶିକିରି କହିଲେ ଚାଲ ଆମେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା ମୁଁ କହିଲି ନାଇଁ ମୁଁ ଯିବିନି ନାଇଁ ଚାଲୁନୁ ଦେଖେ ଜଗନ୍ନାଥଙ୍କୁ ଡାକେ ଦେଖିବୁ ତ ମୁଦି ମିଳିଯିବ ମୁଁ କହିଲି କ'ଣ ମୁଁ ଠାକୁରଙ୍କୁ କ'ଣ କହିବି କ'ଣ ମନ ଭିତରେ ସବୁବେଳେ ଭାବୁଥିଲି କେତେ ବଡ଼ ମୁଦିଟା କେମିତି ମୁଁ ତମରି ପାଖକୁ ଆସିକରି କ'ଣ ତମରି ଜାଗାରେ ମୋ ଜିନିଷଟା ହରାଇଦେଲି ତାପରେ ମନ ଦୁଃଖ କରି ବସିଥାଏ ଏମିତି ତ ବହୁତ ଜିନିଷ ହଜେ କିନ୍ତୁ ସେ ମୁଦିଟା ମୋତେ କେତେ ଭଲ ଲାଗୁଥିଲା ତାପରେ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଗଲେ ସବୁ ମୁଣ୍ଡିଆ ମାନେ ମୁଁ ସେ ଏଠୁ କହି କହି ଯାଇଥିଲି ଯେତେବେଳେ ଗଲାବେଳକୁ ମୁଁ କହିଲି ପ୍ରଭୁ ତମରି ପାଖରେ ମୁଁ ଏଇଆ କହିବି ସେଇଆ କହିବି ସବୁ ଗୁହାରି କରିବି କିନ୍ତୁ ତାଙ୍କ ପାଦ ଦେଖିକିରି ତାଙ୍କର ମାନେ ତାଙ୍କୁ ଦେଖିକିରି ମୁଁ ସବୁ ଭୁଲିଗଲି ମୁଁ କିଛି ମୁଦି କଥା କିଛି ପଚାରିଲିନି କି ମୋ ମୁଦି ମିଳିବ କି ନାହିଁ କି କ'ଣ କିଛି କହିଲିନି ମୋ ମନ ଏତେ ଦୁଃଖ ଥାଏ ମୁଁ କହିଲି କ'ଣ କରିବି ସେ ମୁଦିଟା ମୋତେ ମିଳିଲାନି ପ୍ରଭୁ ମନ ଭିତରେ ଥାଏ କିନ୍ତୁ ଆସିଛି ତ ପୁରୀଧାମରୁ ଛାଡ଼ ନେଲେ କିଛି ଗୋଟେ ବୋଧେ ବିପଦ ଥିଲା ସେ ତା ବୋଧେ ରିଷ୍ଟ କଟିଗଲା ବୋଲି ମନେ ମନେ ଭାବିଲି ତାପରେ ଯେତେବେଳେ ମୁଁ ଦର୍ଶନ କରିକି ଆସିଲି ଭଗବାନଙ୍କୁ କିଛି କହିନି ଗୁହାରି କିଛି କରିନି କିନ୍ତୁ ସେ ତ ଭାବର ଠାକୁର ସେ ସବୁ ଜାଣିପାରନ୍ତି ମୁଁ ଯେତେବେଳେ ଦର୍ଶନ କରିକି ଆସିଲି ବାହାରକୁ ଆସିଲା ବେଳକୁ ପାଞ୍ଚ ଜଣ ମୋର ସବୁ ରିଲେସନ୍ ସବୁ ଠିଆ ହେଇଛନ୍ତି ମୋତେ ସେ ଭାଇନା ଜଣେ ବଡ଼ ଭାଇନା କହୁଛନ୍ତି ଆରେ ମିନୁ ତୋ ମୁଦିଟା ମିଳିଗଲା ମୁଁ ପୁରା ଷ୍ଟଣ୍ଟ ହେଇଗଲି ମୁଁ କହିଲି ମୁଦିଟା ମୋର ମିଳିଗଲା କେମିତି ଏତେ ଗହଳିରେ କେମିତି ମିଳିଲା ନା ସେ ମୁଦିଟା ସେଠି ପଡ଼ିଥିଲା ମୋତେ ମିଳିଲା ମୁଁ ରଖିଛି ତୋର ମୁଦି ମୁଁ ସେଠି କୋଟି କୋଟି ଦଣ୍ଡବତ ଜଗନ୍ନାଥକୁ ଦେଲି ମୁଁ କହିଲି ପ୍ରଭୁ ତମେ କ'ଣ ଭାବର ଠାକୁର
ମୁଁ ତୁମକୁ କିଛି କହିନି, ମୋ ମୁଦି କଥା କହିନି। ଖାଲି ମୋର ମନ ଭିତରେ ଅଭିମାନ ଥିଲା କି ମୋ ମୁଦିଟା ହଜିଗଲା, ମୁଁ ପୁରୀ ଧାମକୁ ଆସିକି ମୋ ଜିନିଷଟା ହଜିଗଲା, ତୁମେ ବୋଧେ ବିପଦ କାଟିଦେଲ, ମୋର ବୋଧେ କିଛି ବିପଦ ଥିଲା। କିନ୍ତୁ ଦେଖ, ଜଗନ୍ନାଥ ସବୁ ଜାଣିପାରନ୍ତି, ସେ ଏତେ ଏତେ ଦୟାଳୁ, ଏତେ ଦୟାଳୁ। ସାଙ୍ଗେ ସାଙ୍ଗେ ମୋ ମୁଦିଟା ମିଳିଗଲା, ମୁଁ ମୁଦିଟା ଧରିକି ପୁରା ନାଚି ପକାଇଲି। ମୁଁ କହିଲି ଯାହା ମୋ ମୁଦିଟା ମିଳିଗଲା। ପ୍ରକୃତରେ ପ୍ରଭୁ ତୁମର କି ଦୟା, ଏଇଠୁ ଜଣାପଡ଼ୁଛି ସେ ହେଉଛନ୍ତି ଭାବର ଠାକୁର, ସବୁ ଜିନିଷ ସେ ଜାଣନ୍ତି। ଆଉ ବା କ'ଣ କହିବି, ଏମିତି ତ ଜୀବନରେ ବହୁତ ଅନୁଭୂତି ଅଛି, କିନ୍ତୁ ଏମିତି ଗୋଟେ ଗୋଟେ ଅନୁଭୂତି ଯେଉଁଟାକି ମନ ଭିତରେ ରହିଯାଏ, ଏବଂ ଏଇ ଅନୁଭୂତି କହିବା ପାଇଁ ମୋତେ ସୁଯୋଗ ମିଳିଲା, ମୁଁ ଆପଣମାନଙ୍କୁ ସେୟାର କଲି। ରହିଲି, ଜୟ ଜଗନ୍ନାଥ। ମୁଁ ଭାବିଥିଲି ରିଟାୟାର୍ଡ଼ ପରେ ପ୍ରତ୍ୟେକ ମାସରେ ମୁଁ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି, କିନ୍ତୁ ସେ ହେଇପାରିଲାନି। କାହିଁକି, ମୋ ସ୍ୱାମୀ ସେ ଭିଡ଼ ଭିତରକୁ ଯିବା ପାଇଁ ଭୟ କରନ୍ତି, ସେ ଜଣେ ଶାନ୍ତ ପ୍ରକୃତିର ଲୋକ। ତେଣୁ ମୋ ଅପେକ୍ଷା କରିଥାଏ ମୋର ପୁଅ ଝିଅ କେବେ ଆସିବେ, ମୋର ଭଣଜା ଭାଣିଜୀ ମୋତେ କେବେ ଡାକିବେ, ମୁଁ ପୁରୀ ଯିବି। ସମ୍ପୂର୍ଣ୍ଣ ଭାବରେ ମୁଁ ସେମାନଙ୍କ ଉପରେ ନିର୍ଭର। ମୋର ଗୋଟେ ଛୋଟ ଠାକୁର ଘର, ସେଇଠି ସେଇ ଜଗନ୍ନାଥ ପୂଜା ପାଉଛନ୍ତି, ମହାଲକ୍ଷ୍ମୀ ପୂଜା ପାଉଛନ୍ତି, ଆଣ୍ଠୁଆ ଗୋପାଳ ପୂଜା ପାଉଛନ୍ତି। ମୁଁ ସେଇଠି ଦିନେ ଚନ୍ଦନ ଘରୁ ଘରୁ ଭଗବାନଙ୍କ ପୂଜାରେ ଲାଗୁ ଲାଗୁ ମୋ ମନରେ ବହୁତ ହିଁ ଦୁଃଖ ହେଲା। ମୁଁ ଭଗବାନଙ୍କୁ ଚାହିଁକି ସିଧାସଳଖ କହିଲି, ପ୍ରଭୁ ମୋର କ'ଣ ଅପରାଧ ହେଇଯାଇଛି ଯେ ତୁମ ଡୋରି ଆଉ ଲାଗୁନି, ମୁଁ ଯାଇପାରୁନି କି ତୁମ ପ୍ରସାଦ ପାଇବାରୁ ମୋତେ ବଞ୍ଚିତ କାହିଁକି କରୁଛ, ପ୍ରଭୁ କ'ଣ ମୋର ଅପରାଧ ହେଇଗଲା, ମୁଁ ତ ଜାଣିପାରୁନି ମୋର କ'ଣ ଅପରାଧ ହେଲା, ତୁମେ ମୋତେ ଏଥିରୁ ବଞ୍ଚିତ କରୁଛ। ବହୁତ ମନ ଦୁଃଖରେ ଦୁଃଖରେ ମୁଁ ସେଦିନ ପୂଜା ପର୍ବ ସବୁ ସାରିଲି, କବାଟ ବନ୍ଦ କରି ପୂଜା ଘରର ଆସିଲି। ଆସିକି ଡ୍ରଇଂ ରୁମ୍ରେ ମନ ଦୁଃଖରେ ବିଷର୍ଣ୍ଣ ବଦନରେ ବସିଲି, ହଠାତ୍ ମୋତେ ଅଦା ହେଙ୍ଗୁ ଖିଚୁଡ଼ିର ମହମ ବାସ୍ନା ଏତେ ଜୋର ମାନେ ବସିଭୂତ କଲା, ମୁଁ ହଠାତ୍ କିଛି ବୁଝିପାରିଲିନି। ସମ୍ମୁଖରେ ମୋର ସ୍ୱାମୀ ବସିକି ପେପର୍ ପଢ଼ୁଥାନ୍ତି, ମୁଁ କହିଲି ତୁମକୁ କିଛି ଲାଗୁଛି, କେତେ ଜୋର ବାସ୍ନା ହେଉଛି, ତୁମେ କିଛି ବାସ୍ନା ଅନୁଭବ କରିପାରୁଛ। ସେ କେବଳ ଖବରକାଗଜରୁ ମୁଣ୍ଡ ଉଠେଇକି ମୋ ଆଡ଼େ ଚାହିଁଲେ, ପୁଣି ତାଙ୍କର ଖବରକାଗଜରେ ହେଲେ। କାହିଁକି ନା ବେଳେବେଳେ ମୋତେ ବହୁତ ଜୋର ଚନ୍ଦନ ବାସ୍ନା ହୁଏ, ବହୁତ ଜୋର ତୁଳସୀ ବାସ୍ନା ହୁଏ। ମୁଁ ଯେବେ ସ୍ୱାମୀଙ୍କୁ କହେ, ସେ କହେ ପଡ଼ିଶା ଘର ଧୂପ ବାସ୍ନା ଆସୁଥିବ, ଏଥିରେ ଏତେ ଇମୋସନାଲ୍ ହେବାର କ'ଣ ଅଛି, ତୁମେ ଏତେ ଗୋଟେ ବାଡ଼ିରେ ତୁଳସୀ ବଗିଚା କରିଛ, ତୁଳସୀ ପବନ ଆସୁଥିବ, ଏଥିରେ ଇମୋସନାଲ୍ ହେବାର କ'ଣ ଅଛି। କିନ୍ତୁ ଏଇ ଅଦା ହେଙ୍ଗୁଡ଼ି ବାସ୍ନାରେ ସେ ନିରୁତ୍ତର, ସେ କିଛି ବି କହିଲେନି, ଚୁପ୍ ରହିଲେ। ମୋ ମନରେ ମନରେ ଥାଏ, କିଛି ସମୟ ଗଲା, ମୁଁ ନିଜ କାମରେ ମୁଁ ଲାଗିପଡ଼ିଲି, ରୋଷେଇବାସ ଖିଆ ପିଆ, ସ୍ୱାମୀ ତାଙ୍କର ଦ୍ୱିପହରେ ଶୁଅନ୍ତି ଶୋଇଲେ, ମୁଁ ପେପର୍ ପଢ଼େ। ଏବଂ ପେପର୍ ପଢ଼ିସାରିଲା ପରେ ବିଭିନ୍ନ ବହି, ଜଗନ୍ନାଥଙ୍କର ଯେଉଁ ଅନନ୍ୟ ସବୁ ଅନୁଭୂତି ସମ୍ବନ୍ଧର ବହି ଅଛି, ସେଇ ବହିଗୁଡ଼ିକ ମୁଁ ପଢ଼େ। ସେଇ ବହି ଭିତରୁ ଗୋଟିଏ ବହି ଅଛି, ରବୀନ୍ଦ୍ର ନାରାୟଣ ମିଶ୍ର ଯେଉଁ ପୂର୍ବତନ ପ୍ରଶାସକ, ତାଙ୍କର ଗୋଟେ ବହି ଅଛି, ଯଦି ଆପଣମାନେ କେହି ପଢ଼ିନଥିବେ ତାକୁ ପଢ଼ିବେ, କଥାନୁଭୂତିରେ ଜଗନ୍ନାଥ। ସେ ବହି ଗୋଟେ ନିଆରା ବହି, ସେ ବହିର ପ୍ରତ୍ୟେକ ଲେଖା ଆପଣମାନଙ୍କୁ ଗୋଟେ ଅନ୍ୟ ଦୁନିଆକୁ ନେଇଯିବ। ତେଣୁ ଅଧିକାଂଶ ସମୟ ମୁଁ ସେ ବହି ମଧ୍ୟ ପଢ଼େ। ଏମିତି ହେଲା, ସମୟ ଅତିକ୍ରାନ୍ତ ହେଲା, 4:00 ବାଜିଲା, ଆସିକି ପୁଣି ଠୁମେ ଡ୍ରଇଂ ରୁମ୍ରେ ସାମ୍ନାସାମ୍ନି ଆମେ ଦିହେଁ ସ୍ୱାମୀ ସ୍ତ୍ରୀ ବସୁ, କାରଣ ଆମେ ଏକା ହିଁ ରହୁଛୁ। ପୁଣି ସେଇ ବାସ୍ନା, ପୁଣି ସେଇ ବାସ୍ନା, ଅଦାହେଙ୍ଗୁର ବାସ୍ନା, ପ୍ରଚଣ୍ଡ ବାସ୍ନା, ଯେମିତି ମନ୍ଦିରରୁ ଭୋଗ ବାହାରିଲା ବେଳେ ଯେଉଁ ବାସ୍ନା, ସେଇ ବାସ୍ନା ମୋର ପାଟିରୁ ବାହାରିଗଲା, ଯେ ପୁଣି ସେଇ ବାସ୍ନା, ତୁମେ କ'ଣ କିଛି ଜାଣିପାରୁନ। ସିଏ କହିଲେ, ସକାଳୁ ତୁମ ମୁଣ୍ଡରେ ଆଜି ଅଦାହେଙ୍ଗୁ ଖେଚୁଡ଼ି କଥା ବସା ବାନ୍ଧିଛି, ସେଇଥିପାଇଁ ତୁମକୁ ଘନ ଘନ ତୁହାକୁ ତୁହା ସେଇ ବାସ୍ନା ଆସୁଛି। ମୁଁ ପ୍ରସଙ୍ଗ ବଦଳେଇ ଦେଲି, ଅନ୍ୟ ପ୍ରସଙ୍ଗରେ କଥାବାର୍ତ୍ତା ହେଲୁ, କିଛି ସମୟ ଅତିକ୍ରାନ୍ତ ହେଲା। ସନ୍ଧ୍ୟା 5:30 ବେଳେ ହଠାତ୍ କବାଟ ନକ୍ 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 ଆଉଟ୍ ହେଲା, ମୁଁ ଦୌଡ଼ିକିରି ଗଲି ଗ୍ରିଲ୍ ପାଖକୁ, ମୁଁ କେବେ ଯାଏ ନା, ଡୋର୍ବେଲ୍ ବାଜିଲେ ସାଧାରଣତଃ ମୋର ସ୍ୱାମୀ ହିଁ ଯାଆନ୍ତି, ମୁଁ କେମିତି ଗୋଟେ ଅଚାନକ ଚାଲିଗଲି, ଦେଖିଲି ଗ୍ରିଲ୍ ସେପଟେ ଆମ ସାହିର ହରିହର ମିଶ୍ର ଜଣେ ବିଲ୍ଡର୍ ସିଏ ଅଛନ୍ତି, ମୋତେ ଗ୍ରିଲ୍ ସେପଟରୁ ଗୋଟେ ଛୋଟ ଡବା ବଢ଼େଇ ଦେଉଛନ୍ତି, ଓମଫେଡ଼୍ର ଦହି ଡବାଟିଏ, ମ୍ୟାଡ଼ାମ୍ ଆଜି ପୁରୀ ଯାଇଥିଲି, ଆପଣଙ୍କ ପାଇଁ ଟିକିଏ ପ୍ରସାଦ ଆଣିଛି, ନିଅନ୍ତୁ। ମୁଁ ଡବା ଖୋଲିଦେଲା ମାତ୍ରେ ଅଦା ହେଙ୍ଗୁ ଖିଚୁଡ଼ି,
ମୋ ଆଖିରୁ ଧାର ଧାର ଲୁହ ବାହାରିଲା। ମୁଁ କିଛି କହିପାରିଲିନି, ମୋ କଣ୍ଠ ବାଷ୍ପରୁଦ୍ଧ ହୋଇଗଲା। ମୁଁ କହିଲି ମିଶ୍ର ବାବୁ ପଳେଇ ଯାଉଥିଲେ, ମିଶ୍ର ବାବୁ ପ୍ଲିଜ୍ ଆସନ୍ତୁ, ଗୋଟିଏ ମିନିଟ୍ ପାଇଁ ମୋ ଘର ଭିତରକୁ ଆସନ୍ତୁ। ସିଏ ଆସିଲେ, କାହିଁ ମ୍ୟାଡ଼ାମ ଏତେ କ'ଣ ହେଲା, ଆପଣ ଗାନ୍ଧି ପକାଇଲେ? ମୁଁ କହିଲି ଦେଖନ୍ତୁ, ପଚାରନ୍ତୁ ମୁଁ ମିଷ୍ଟରଙ୍କୁ ଆଜି ସକାଳୁ କ'ଣ କ'ଣ ଘଟିଛି। ସେ ଶୁଣିଲେ ସବୁ। ସେ କହିଲେ, ମ୍ୟାଡ଼ାମ ଆପଣଙ୍କର ଯଦି ମହାପ୍ରସାଦ ପ୍ରତି ଏତେ ଭକ୍ତି ଏତେ ଶ୍ରଦ୍ଧା, ମୁଁ ପ୍ରତ୍ୟେକ ମାସ ପୁରୀ ଯାଏ, ଏବଂ ଏଣିକି ଆପଣ ପୁରୀରୁ ପ୍ରତ୍ୟେକ ମାସ ସେଇ ପ୍ରସାଦ ପାଇବେ। ମୁଁ ଖୁସି ହେଲି। ସେ ଗଲେ ତା ପର ମାସ, ସେ ଆଣିକି ଡ୍ରଇଂ ରୁମ୍ରେ ସବୁ ପ୍ରସାଦ ବାଢ଼ି ଥୋଇଦେଲେ। ଥୋଇଦେଇ କହିଲେ, ଆପଣ ଯାହା ଇଚ୍ଛା କାଢ଼ି ନିଅନ୍ତୁ, ଏବଂ ତାପରେ ମୁଁ ଯାହା ବଳିବ ମୁଁ ଅନ୍ୟମାନଙ୍କୁ ବାଣ୍ଟିବି। ମୁଁ ଗୋଟେ ଥାଳି ଆଣିବା ପାଇଁ ରୋଷେଇ ଘରକୁ ଗଲି, ଆସିଲା ବେଳକୁ ସେ ଗୋଟେ କାଗଜ ପୁଡ଼ିଆ ହାତରେ ଧରିଛନ୍ତି। କହିଲେ, ମ୍ୟାଡ଼ାମ ଏ ଭୋଗ ସାଧାରଣତଃ ମିଳେନି, ଖୁଆ ମଣ୍ଡା। ଆଜି ମୁଁ କେମିତି ମନ୍ଦିର ଭିତରେ ଜଣେ ସେବକଙ୍କଠୁ ଚାରୋଟି ମଣ୍ଡା ପାଇଯାଇଛି, ତେଣୁ ମୁଁ ଗୋଟେ ଖାଇଲି। ସାଇର ଆମେ ଷଡ଼ଙ୍ଗୀ ସାର୍ଙ୍କୁ ଗୋଟେ ଦେଲି, କାଶୀକୁ ଗୋଟେ ଦେଲି, ଆଉ ଗୋଟିଏ ଆପଣଙ୍କ ପାଇଁ ଆଣିଛି। ମୁଁ ସେଇଠି ସେଇ ଅଦାଙ୍ଗୁ ଖେଚୁଡ଼ି ଏବଂ ସେଇ ମଣ୍ଡା ଖୁଆ ମଣ୍ଡା, ମୁଁ ଅଦ୍ଭୁତ। ମୁଁ ମୋର କଣ୍ଠ ପୁଣି ବାଷ୍ପରୁଦ୍ଧ ହୋଇଗଲା, ମୁଁ କିଛି ବି କହିପାରିଲିନି, ମୁଣ୍ଡରେ ମାରିକି ତାକୁ ରଖିଲି। ଆଜି ପର୍ଯ୍ୟନ୍ତ ମିଶ୍ର ବାବୁ ଆ ଭିତରେ ବହୁତ ବର୍ଷ ବିତିଗଲାଣି, ସେ ପ୍ରତ୍ୟେକ ମାସ ଯେକୌଣସି ଗୋଟେ ଗୁରୁବାରରେ ମହାପ୍ରସାଦ ଆଣିକି ପହଞ୍ଚାନ୍ତି। କିଏ କହିଲା ସେ ଶୁଣନ୍ତିନି? ସିଏ ଶୁଣନ୍ତି, ଦେଖନ୍ତି, ସିଏ ଶୁଣୁଥିଲେ, ଶୁଣୁଛନ୍ତି, ଶୁଣିବେ ମଧ୍ୟ। ଯଦି ଆମେ ଆମର ପ୍ରାର୍ଥନାରେ ଯଦି ଦ୍ରୌପଦୀଙ୍କର ସମର୍ପଣ ଭାବ ଥିବ, ଦାସିଆ ବାଉରୀର ଭକ୍ତିଭାବ ଥିବ, ଶବରୀର ଶ୍ରଦ୍ଧା ଥିବ, ଗଜରାଜର ଆର୍ତ୍ତଭାବ ଥିବ, ତାହେଲେ ସିଏ ଶୁଣିବେ। ଏ ଯୁଗରେ ମଧ୍ୟ ଶୁଣୁଛନ୍ତି, ଶୁଣିବେ। ଭଲକିରି ମନେ ପଡ଼ୁଛି 1982 କଥା। ସେତେବେଳେ ମୁଁ ଗୋଟେ ଛୋଟିଆ ଘରେ ଭୀମଟାଙ୍ଗିରେ ଥାଏ। ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ବହୁତ ଇଚ୍ଛା ଥାଏ। ପୂର୍ବଦିନ ଦେଖିଲି ଯେ ମୋ ପାଖରେ ଆଉ ପଇସା ନାହିଁ, 2 ଟଙ୍କା ମାତ୍ର ପଡ଼ିଛି। ଆମ ପରିବାରର ମୋ ଘରକୁ ବି ଅତିଥି ଆସିଥାନ୍ତି, ଆମେ ପରିବାରର ପ୍ରାୟ 6-7 ଯିବୁ ଏବଂ ଗୋଟେ ଟ୍ୟାକ୍ସି ଆଣିବୁ, ଭଡ଼ା କରିକିରି ଯିବୁ, ଏଇ ବ୍ୟବସ୍ଥା ମନ ଭିତରେ ଥାଏ। ଏବଂ ତାଙ୍କୁ ବି ପଡ଼ୋଶୀଙ୍କୁ ବି ସେ ଯେଉଁ ଅତିଥି ଆସିଥିଲେ ତାଙ୍କୁ କହିଥିଲି, ତୁମେ ସବୁ ଗାଧା ପାଧା ସାରିଦିଅ ଆଉ ପଖାଳ ଖାଇଦେଇକରି ଯିବା, ଖରାଦିନ ହୋଇଥାଏ, ପଖାଳ ଖାଇଦେଇକରି ଯିବା। ମନରେ ଚିନ୍ତା ଥାଏ ଯେ 2 ଟଙ୍କା ମାତ୍ର ଅଛି, କେମିତି ଯିବା ଠାକୁରଙ୍କ ପାଖକୁ, କେମିତି ଯିବା? କାହାକୁ ରବିବାର ଥାଏ, କାହାକୁ ଧାର ମାଗିବା, ଧାର ମାଗିବା, ନାଇଁ ନାଇଁ ଧାର ମାଗିବାନି, ଯାହା ପ୍ରଭୁ କରିବେ। ଏମିତି କରିକିରି ମୁଁ ଆମର ସେ ବାରିପଟକୁ ଗଲି ପରିସ୍ରା କରିବା ପାଇଁ। ମୁଁ ଯେଉଁଠି ପରିସ୍ରା କଲି ସେଠି ପ୍ରାୟ ଦିନକ ଆଗରୁ ପିଲାମାନେ ସବୁ ଯେଉଁ
ପୁରୁଣା ଖବରକାଗଜ ଯେଉଁଟା ଉଇ ଲାଗି ଯାଇଥିଲା, ପୁରୁଣା କିଛି ଡକ୍ୟୁମେଣ୍ଟ, ପୁରୁଣା ମ୍ୟାଗାଜିନ୍, ତାକୁ ସବୁ ସେଠି ପକାଇକିରି ତା ଦେହରେ କିରୋସିନ ଦେଇକରି ନିଆଁ ଲଗାଇ ଦେଇଥିଲେ ଏବଂ ଟୁପ୍ ଟୁପ୍ ବର୍ଷା ହୋଇକରି ସେଇଦିନ ସଞ୍ଜବେଳେ ସେ ଲିଭି ବି ଯାଇଥିଲା। ମୁଁ ପରିସ୍ରା କରୁଛି, ହଠାତ୍ ଦେଖାହେଲା ଗୋଟେ ଗଣେଶଙ୍କର ମୁଣ୍ଡ ମାନେ ଛବି ଥିବା ଦେଖାହେଲା। ମୁଁ ହଠାତ୍ ପରିସ୍ରା ବନ୍ଦ ହୋଇଗଲା, କ୍ଷମା ମାଗିଲି, ତାଙ୍କୁ ଗୋଟେକିରି ଆଣିଲି ଏବଂ ଝାଡ଼ି ଝୁଡ଼ି ଦେଲି, ପ୍ରଣାମ କଲି, ପ୍ରଭୁ କ୍ଷମା କରିଦିଅନ୍ତୁ ମୁଁ ତ ଜାଣିନି। ତା ଭିତରେ ଦେଖିଲା ବେଳକୁ ଦୁଇ ତିନିଟା ଖଣ୍ଡେ ମ୍ୟାଗାଜିନ୍ ଗୋଟେ ଜରି କାଗଜରେ ପଶିଛି, ସିଏ ବି ଅଧା ଜଳା ହୋଇଯାଇଛି, ଆଉ ଟିକେ ଟିକେ ଜଳିଛି ଆଉ ଜଳିନି। ସବୁବେଳେ ଭାବୁଥାଏ ପାଖରେ ତ 2 ଟଙ୍କା, ଯିବୁ କେମିତି? ଆମେ 6 ଜଣ ହେଲୁଣୁ, ଟ୍ୟାକ୍ସିବାଲାକୁ ଡାକିବୁ, ଜାକେ ଜୁକି ହୋଇ ବସିଯିବୁ ସିନା, କିନ୍ତୁ ଯିବୁ କେମିତି? ହଠାତ୍ କରି ସେ ଗୋଟେ ମ୍ୟାଗାଜିନ୍ ଗୁଡ଼ା ଆସି ଧଡ଼ାଧଡ଼ି କଲି, ଦେଖିଲି, ହଠାତ୍ ଦେଖିଲା ଗୋଟେ ଜରି କାଗଜ ଭିତରେ ସେତେବେଳେ ନୂଆ ବାହାରିଥାଏ ଆପଣଙ୍କର ଏ ଯେଉଁ 500 ଟଙ୍କିଆ ନୋଟ୍, 500 ଟଙ୍କିଆ 5ଟା। ମୋର ମାନେ ଆନନ୍ଦର ଆଉ ସୀମା ରହିଲେନି, ମୁଁ ସେଇଠୁ ଗୋଟେ ଗର୍ଜନ କରି କହିଲି, ଆରେ ଶୀଘ୍ର ପିନ୍ଧାପିନ୍ଧି କର। ତାପରେ ଆସିଲି, ଲାଇନ୍ ନମ୍ବରଟିଏ ଥାଏ, ସେଠୁ ବସି ଫୋନ୍ କଲି ଯେ ଶୀଘ୍ର ଟ୍ୟାକ୍ସି 2ଟା ପଠା ଏବଂ 2 ଦିନ ପାଇଁ ପଠା। ମାନେ ମୋର ଜୋଶର ସୀମା ନାହିଁ, 2500 ଟଙ୍କା ମିଳୁଛି, 2 ଟଙ୍କା ତା ପୂର୍ବରୁ ମାତ୍ର 20 ଟଙ୍କା ପାଖରେ। ପ୍ରଭୁଙ୍କୁ 2-4ଟା ମୁଣ୍ଡିଆ ମାରିଲି, ଚାଲିଲୁ। ସେତେବେଳକୁ ପଖାଳ ଖାଇକି ଯିବୁ, ସକାଳୁ ବସିଛୁ, ସେତେବେଳକୁ ହୋଇଗଲାଣି 6ଟା ପାଖାପାଖି ହୋଇଗଲାଣି, ଖରାଦିନ 6ଟା ପାଖାପାଖି ହୋଇଗଲାଣି। ଆଉ ଠାକୁରଙ୍କର ତ ସ୍ନାନ ଇତ୍ୟାଦି ଦେଖିପାରିବୁନି, ସେବା ଦେଖିପାରିବୁନି, ହଉ ଚାଲ ଯିବା, ରହିବା 2 ଦିନ ରହିବା, ତା ପରଦିନ ଦେଖିବା। ଆପଣ ବିଶ୍ୱାସ କରିବେନି, ପହଞ୍ଚିଲା ବେଳକୁ 8:30 ହୋଇଗଲାଣି ପୁରୀରେ, ବଡ଼ଦାଣ୍ଡରେ ମନ୍ଦିର ଭିତରକୁ ଗଲୁ ଏବଂ ସେଦିନ କ'ଣ କେଜାଣି ହୋଇଥାଏ ଭଗବାନଙ୍କର କି ଲୀଳା, ଜଷ୍ଟ ମାନେ ପହଡ଼ ଖୋଲୁଛି ଏବଂ ତାଙ୍କର ନୀତି ଆରମ୍ଭ ହେଉଛି। ଆମେ ସବୁ ପ୍ରକାରର ନୀତି ଦେଖିଲୁ ଏବଂ ମହାପ୍ରସାଦ ସେଠି ରହିକରି ମାନେ ଶୁଖିଲା ଭୋଗ ପାଇଲୁ, ତାପରେ ବୁଲାବୁଲି କଲୁ, ଆସିଲୁ। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଥର ରଥଯାତ୍ରାକୁ ଯାଇଥିଲି, ସେଇଟା ହେଉଛି ବହୁ ଦିନର କଥା। ସେତେବେଳେ ମୁଁ CBIରେ ଜଣେ ପଦସ୍ଥ ଅଫିସର ଭାବରେ ମୋର ଡ୍ୟୁଟି ବି କିଛି ପଡ଼ିଥିଲା, ଟୁ ଅର୍ଗାନାଇଜ୍ ଦି ଜୁନିୟର ପୋଲିସ ଅଫିସର ଆଣ୍ଡ ସିକ୍ୟୁରିଟି ଅଫିସର୍ସ। ତ ସେଥିରେ ମୁଁ ବୋଉକୁ ନେଇକରି ଯାଇଥିଲି, ମୋ ବୋଉ ଗୋଟେ ଧର୍ମ ସମୁଦୁଣୀ, ତାକୁ ବି ଧରି ଯାଇଥିଲା। ମୋ ବୋଉ କ'ଣ କରିଛି ନା, କାନି ଦେହରେ ପ୍ରାୟ 300-400 ଟଙ୍କା କାନି ଦେହରେ ବାନ୍ଧିକିରି ଗୋଟେ ଗଣ୍ଠି ପକାଇକିରି ସେ ତା'ର ବେଶ ରଥଯାତ୍ରା ଦେଖୁଛି। କାନିଟିକି ସୂକ୍ଷ୍ମରେ ଯିଏ ପକେଟ୍ ମାର କରିବାର କଥା ଚୋର, ସେ କାନି ଫିଟେଇକି ସେ ତା'ର ଟଙ୍କା ନେଇଯାଇଛି। ମୋ ପାଖରେ ପଇସା ନାହିଁ, କିନ୍ତୁ ପଇସା ଅଛି, ଗେଷ୍ଟ ହାଉସ୍ରେ ପଇସା ଅଛି, ତ ଆମେ କରିବୁ କ'ଣ? ଏବଂ ବୋଉ ତା'ର ଯେଉଁ ଧର୍ମ ସମୁଦ୍ରକୁ ନେଇଯାଇଛି, ତାଙ୍କର ବହୁତ ଡିମାଣ୍ଡ ଯେ ୟା ନେବୁ ତା ନେବୁ ତା ନେବୁ ରଥଦାଣ୍ଡରୁ। ସେଇଠି ଗୋଟେ ଭଦ୍ରଲୋକ ଦେଖାହେଲେ, କୁଣ୍ଢେଇ ପକାଇଲେ, କହିଲେ ଆରେ ସୁର, ମୋତେ ଚିହ୍ନି ପାରୁନ? ମୁଁ କହିଲି ନାଇଁ ଆଜ୍ଞା, ଜାଣିପାରୁନି ନା, ମୋ ନାଁ ପୁରା ଲିମ୍ନିସ୍ କିଣ୍ଡୋ। କହିଲେ ଆରେ ଆରେ ଆପଣ ଏଠି? ସେ ମୋର ଗୋଟାଏ ଉପର ବ୍ୟାଚ୍ରେ ପଢ଼ୁଥାନ୍ତି, ଅବଶ୍ୟ ସେ ବହୁତ ବଡ଼ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରିଟାୟାର୍ଡ଼ କଲେ ଇତ୍ୟାଦି, ତ ସେ ବାବଦକୁ ଯିବା ନାହିଁ। ମୋର କହିବା କଥା ଯେ ମୁଁ କହିଲି ସାର୍ ଗୋଟାଏ ବଡ଼ ଘଟଣା ଭିତରେ, ମୁଁ ଦୁର୍ଘଟଣା ଭିତରେ ପଶିଯାଇଛି, ଏମିତି ବୋଉ କାନିରେ ଟଙ୍କା ମାନିଥିଲା, ଟଙ୍କା ସବୁ ଚାଲିଯାଇଛି, ମୁଁ ରହୁଛି ଗୋଟେ ଗେଷ୍ଟ ହାଉସ୍ରେ ଦୂରରେ ରହୁଛି, ଆଉ ମୋ ପାଖରେ ପଇସା ନାହିଁ, କେମିତି କ'ଣ କରିବା? ଆପଣଙ୍କ ପାଖରେ କିଛି ପଇସା ଅଛି ଯଦି ମୋତେ ଧାର ଦେଇଥାନ୍ତୁ। କହିଲେ ଇଏ ଗୋଟା କଥା, କେତେ ଟଙ୍କା ଦରକାର? ମୋ ପାଟରୁ ବାହାରି ପଡ଼ିଲା 200-300 ଦେଲେ ଚଳିବ। ସିଏ କହିଲେ 200-300 ଦୁଇରେ 3 ଗୁଣିଲେ 6 ହେଉଛି, ନିଅ 600 ଟଙ୍କା ରଖିଥା। ଆପଣ ବିଶ୍ୱାସ କରିବେନି, ଏଗୁଡ଼ାକ ଯେଉଁ ଅନୁଭବ, ଏ ଅନୁଭବକୁ ବଖାଣିବାର ସାଧ୍ୟ ଆମର ନାହିଁ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।